ଆସି ପାରେ ନୂଆ ଭାରିଏଣ୍ଟ ଡେଲ୍ଟା କ୍ରନ୍। ଓମିକ୍ରନ୍ ଓ ଡେଲ୍ଟା ଭୂତାଣୁର ମିଶ୍ରଣରେ ଉତ୍ପନ୍ନ କରୋନାର ନୂଆ ଭାରିଏଣ୍ଟ, ଦୁଇ ଭାଇରସର ଏକ ହାଇବ୍ରିଡ୍ ପ୍ରକାରର ଭୂତାଣୁ। ଓମିକ୍ରନ୍ ଓ ଡେଲ୍ଟାରୁ ଉତ୍ପନ୍ନ ହୋଇପାରେ କରୋନାର ନୂଆ ଭାରିଏଣ୍ଟ। ବ୍ରିଟେନ୍ରେ କରୋନା ଭାଇରସର ନୂଆ ଭାରିଏଣ୍ଟ ଡେଲ୍ଟା କ୍ରନ୍ ଚିହ୍ନଟ ହୋଇଛି। ପ୍ରଥମେ ଏହା ଏକ ଲ୍ୟାବ୍ ତ୍ରୁଟିର ଫଳାଫଳ ବୋଲି କୁହାଯାଉଥିଲା, କିନ୍ତୁ ନିକଟରେ ମିଳିଥିବା ରିପୋର୍ଟରେ ଏହି ଭାରିଏଣ୍ଟ ଅସଲି ବୋଲି କୁହାଯାଇଛି। ପୂର୍ବରୁ ସାଇପ୍ରସ୍ରେ ଡେଲ୍ଟା କ୍ରନ୍ ଭାରିଏଣ୍ଟ ଚିହ୍ନଟ ହୋଇଥିଲା। ସେହି ସମୟରେ ସାଇପ୍ରସ୍ ବିଶ୍ୱବିଦ୍ୟାଳୟର ବାୟୋଟେକ୍ନୋଲୋଜି ଏବଂ ମଲିକୁଲାର ବାୟୋଲୋଜିର ଲାବୋରେଟୋରୀର ମୁଖ୍ୟ ଲିଓନିଡିଓସ୍ କୋଷ୍ଟ୍ରିକ୍ସ ଡେଲ୍ଟା କ୍ରନ୍ ଆବିଷ୍କାର କରିଥିଲେ। ଦାବି କରାଯାଇଥିଲା ଯେ ଏହି ହାଇବ୍ରିଡ୍ ଭାରିଏଣ୍ଟ ଅତ୍ୟଧିକ ସଂକ୍ରାମକ ଓମିକ୍ରନ୍ ଭୂତାଣୁଠାରୁ ମଧ୍ୟ ଅଧିକ ସଂକ୍ରାମକ ହୋଇପାରେ। ଡେଲ୍ଟା କ୍ରନ୍ ଓମିକ୍ରନ୍ ଏବଂ ଡେଲ୍ଟାର ଏକ ହାଇବ୍ରିଡ୍ ପ୍ରକାର ବୋଲି କୁହାଯାଉଛି। କରୋନା ସଂକ୍ରମିତ ରୋଗୀମାନେ ଯେତେବେଳେ ଉଭୟ ଡେଲ୍ଟା ଏବଂ ଓମିକ୍ରନ୍ ପ୍ରକାରଗୁଡ଼ିକ ଦ୍ୱାରା ପ୍ରଭାବିତ ହୁଅନ୍ତି, ସେମାନେ ଡେଲ୍ଟା କ୍ରନ୍ ପ୍ରକାରରେ ସଂକ୍ରମିତ ବୋଲି ବିବେଚନା କରାଯାଇପାରେ। ବ୍ରିଟେନ୍ର ସ୍ୱାସ୍ଥ୍ୟ ସୁରକ୍ଷା ଏଜେନ୍ସିର ରିପୋର୍ଟରେ କୁହାଯାଇଛି ଯେ ନୂତନ ଭାରିଏଣ୍ଟ ସହିତ ଜଡ଼ିତ ରୋଗର ଗମ୍ଭୀରତା ଏବଂ ଟିକାକରଣ ପ୍ରଭାବ ଜଣାପଡ଼ିନାହିଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକାରୀମାନେ ଏହାକୁ କମ୍ ଗୁରୁତର ବର୍ଗରେ ରଖିଛନ୍ତି। ଏହାର କାରଣ ହେଉଛି ଏପର୍ଯ୍ୟନ୍ତ ଏହି ଭାରିଏଣ୍ଟର ବହୁତ କମ୍ ମାମଲା ରିପୋର୍ଟ ହୋଇଛି। ତେବେ ବ୍ରିଟେନ୍ର ସ୍ୱାସ୍ଥ୍ୟ ସୁରକ୍ଷା ଏଜେନ୍ସି କହିଛି ମାମଲା କମ୍ ଥିବାରୁ ସେମାନେ ବର୍ତ୍ତମାନ ଚିନ୍ତିତ ନୁହନ୍ତି। ଡେଲି ମେଲ୍ରେ ପ୍ରକାଶିତ ଏକ ରିପୋର୍ଟରେ ଏପରି କୁହାଯାଇଛି। ତେବେ ବ୍ରିଟେନ୍ ପରେ ଏହା ଅନ୍ୟ ଦେଶରେ କାହାକୁ ସଂକ୍ରମିତ ହୋଇଛି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ତେବେ ଡେଲ୍ଟା କ୍ରନ୍ର ଲକ୍ଷଣଗୁଡ଼ିକ କ'ଣ ଏବଂ ଏହା ବିରୁଦ୍ଧରେ ଟିକା କେତେ ପ୍ରଭାବଶାଳୀ ତାହା ଏବେ ସୁଦ୍ଧା ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।